ଏଇଠି ହେଉଛି ସକାଳୁ ସକାଳୁ ତାଙ୍କ ବାବା କରୁଛନ୍ତି ପ୍ରାଣାୟାମ। ଆଉ ଇଏ ଛୁଆ ଦୁଇଟା ଇଏ ଆମର ନ୍ୟୁ ଷ୍ଟାଇଲ୍ର ପ୍ରାଣାୟାମ ହେଉଛି। ଏଠି ବାବାଙ୍କର ପ୍ରାଣାୟାମ ଆଉ ଏଠି ଆମର ଛୁଆମାନଙ୍କର ପ୍ରାଣାୟାମ ଚାଲିଛି। ଧନ ଏଇ ମାନେ ଏବେ ଏଇଭଳିଆ ଛୁଆ ଦୁଇଟା ଥିଲେ କ'ଣ ମାନେ କିଏ ଏକ୍ସରସାଇଜ୍ କରିବ, କିଏ ୟୋଗା କରିବ, କିଏ କ'ଣ କରିବ। ଏଇ ଏମିତି ଏମିତି ହୁଅନି, ଏମିତି ହୁଅନି। ଏବେ ବୁଝିପାରୁଛନ୍ତି ତ କାଳୁର ଆମର ବଡିଟା ଏମିତି ଖାଇ। ହଁ ବାବା ତୁ ପୁରା ବଡି ଫିଟନେସ୍ ପୁରା ରଖିଛୁ। ହଁ ତୁ ପୁରା ସ୍ଲିମ୍। ମାନେ ଏଇ ପରିବେଶ ଭିତରେ ଆମର ୟୋଗା ପ୍ରାଣାୟାମ ସବୁ ହୁଏ। ତ ବାବା ତମର ହେଇଗଲା ନା ପ୍ରାଣାୟାମ କମ୍ପ୍ଲିଟ୍ କମ୍ପ୍ଲିଟ୍ ହେଇଗଲା। ଛୁଆମାନେ ତାଙ୍କର କମ୍ପ୍ଲିଟ୍ କରିଦେଲେ। এইভଳିଆ ବସିକି ସେ କିଏ ବସିବ? ସେ ବାବା ଏମିତି ଚେକା ଫେଡ଼ି ଦେଲେ ଯଦି ବସିବ କିଏ? ତାଙ୍କ ଭିତରେ ଝଗଡ଼ା। ଆଉ ବାବା ରୁମ୍ ବନ୍ଦ କରିକି ବି ମାନେ ବସିପାରିବେନି। ରୁମ୍ ବନ୍ଦ କଲେ ବି ସେ ମାନେ ଏପଟେ ଅବସ୍ଥା ଖରାପ କରିଦେବେ। କିଏ ବସିବ ସେ ସିଟ୍ରେ? ମ୍ୟୁଜିକ୍ ଚେୟାର। ଏଇ ଥାଉ ଥାଉ ବାବାଙ୍କୁ ପକେଇଦେବ। हाँ सी सेमती पाखरे बोलूनु भारी ईर्षा बा से पाखरे बसेइ देबनी तार भारी ईर्षा।